सानजरिया सेवा समवाय समिति रे दुर्नीति। पट्टामुंडाई ब्लक सानजरिया अरणपल्ली बड़ मोहनपुर रो तीनोटी पंचायत को नहीं सानजरिया समवाय समिति। एही तीनोटी पंचायत रो 16 गाँव रे 5000 ऊर्ध चाषी एही समवाय समिति उपरे निर्भर करिथांती। कृषि ऋण समेत धान बिहन क्रय विक्रय करिथांती। मात्र परितापर विषय, समवाय समिति रे कार्यरत कर्मचारी को नियुक्ति रे होईछि बड़ घोटाला। संपादकଙ୍କ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ଥିବା ବେଳେ ଯୁକ୍ତ ତିନିର ନକଲି ପାସ୍ର ଶିକ୍ଷାଗତ ପ୍ରମାଣ ଦେଇ ଦୀର୍ଘ 15 ହେବ ଚାକିରି କରିଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଆନନ୍ଦ ବେହେରା। ଏହି ତଥ୍ୟ ଆଧାରରେ ସାନଜରିଆ ସମବାୟ ସମିତିର ଚାଷୀମାନେ ପୂର୍ବତନ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଗତ 28/5/2022 ବିଜୟ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା DRCSକୁ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। 20/21/22/23 ମସିହାରେ ଯେତକ ଧାନ ଆଉ ଯେକୌଣସି ପଇସାପତ୍ର ସବୁ ମାଗିଲା ପରେ ଏବେ ବି ସହିତ ମୋତେ ଲେଟ୍ କରିକିରି ଚାଲିଛନ୍ତି। ଯେଉଁ ସେ କିଭଳି ଭାବରେ ଏ ଜାଲିଆତିରେ ସାର୍ଟିଫିକେଟ୍ରେ ସେ ସୋସାଇଟିରେ ସେକ୍ରେଟେରୀ ହୋଇପାରିଲା, ସେ ଯେହେତୁ ଦୁର୍ନୀତିଗ୍ରସ୍ତ ଭାବରେ ନିଜର ଜାଲିଆତି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରାହେଉ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ବାବଦରେ ଅର୍ଡ଼ର କରିଥିଲେ ତାଙ୍କୁ ବରଖାସ୍ତ କରିବା ପାଇଁ, ଏବଂ ସେ ଅର୍ଡ଼ରକୁ ଚାପି ଦିଆଗଲା। ସେ କହୁଛି ମୋ ଚେର ବହୁତ ଲମ୍ବା, ତେଣୁ ମୋତେ କେହି ହଟେଇ ପାରିବ ନାହିଁ। ଆଜ୍ଞା, ସମ୍ପୂର୍ଣ୍ଣ ତ ମୁଁ ସେ ବିଷୟରେ ଅନଭିଜ୍ଞ, ଆଉ ମୁଁ ତ ଏବେ ନୂଆ ଦାୟିତ୍ୱ ନେଲି। ତ ଆମ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଧ୍ରୁବ ଭାଇଙ୍କର ବି ସ୍ୱଚ୍ଛ ଶାସନ, ଜିରୋ ଟଲରାନ୍ସ କରପ୍ସନ୍ ଆଉ ଇଏ ପାଇଁ, ତ ଯିଏ ଆଜ୍ଞା ଯିଏ ଦୋଷ କରୁଛି ସେ ଆଇନ ଅନୁଯାୟୀ ଦଣ୍ଡ ପାଉ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ଏ ହେଉଛି ଗର୍ଦ୍ଧପୁର ବ୍ଲକ ଅନ୍ତର୍ଗତ ବଡ଼ ବେତରା କୃଷି ସମବାୟ ସମିତି। 2 ଅଧିକ ଦିନ ହେବ ବନ୍ଦ ଏହି ସମବାୟ, ସମ୍ପାଦକ ନଥିବାରୁ ଖୋଲୁନି ସମିତି। ଫଳରେ ଏହି ସମବାୟ ସମିତି ଉପରେ ନିର୍ଭରଶୀଳ କୃଷକମାନେ 3 ପଞ୍ଚାୟତର ଥିଲେ ମଧ୍ୟ ସମିତି ବନ୍ଦ ହେବା କାରଣରୁ କୃଷି ଏବଂ କୃଷକର ଉନ୍ନତିରେ ବାଧା ଘଟିଛି। ଚାଷୀଙ୍କୁ ମିଳୁନି ସାର, ବିହନ କି ଚାଷୀ ଋଣ, ଏମିତିକି ସମିତିରେ ଜମା କରିଥିବା ପଇସା ମଧ୍ୟ ଉଠାଇ ପାରୁନାହାନ୍ତି ଚାଷୀ। 60,000 ରଖିଥିଲି, ସେ 3 କି 60,000, ସେ 3 କିସ୍ତି ଅଛି, 3 କିସ୍ତିରୁ ସେ 3,10,000 ଲେଖା 3, ଆଉ ଗୋଟେ ରଖିଥିଲି 7 3 ସିଏ ବି କୁଆଡ଼େ ଗଲାଣି। ସୋସାଇଟି ବନ୍ଦ ହୋଇକରି ପଡ଼ୁଛି, ଆମେ ସବୁ କେହି ପଇସା ପାଇପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଆଉ ଆମେ ଗୋଟେ ପ୍ରଥମ ଗୋଟେ ପଦକ୍ଷେପ ନେଉଛୁ ଯେ କେମିତି ସୋସାଇଟିଟା ଚାଲିବ, ଆଉ ଲୋକମାନେ କେମିତି ସୁବିଧାରେ ରହିବେ, ସେମାନେ ତାଙ୍କର ପଇସାଟାକୁ ପାଇବେ। ଆମର ଯିଏ MLA ଅଛନ୍ତି ତାଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ, ଆମର ଯିଏ କଲେକ୍ଟର ଅଛନ୍ତି ତାଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଆଉ ଯଦି ଆମ ଦାବି ଆମେ ଦେଖିବୁ ଠିକ୍ ସମୟରେ ଗୋଟେ ମାସ ଅପେକ୍ଷା କରିବୁ, ଏ ସମୟ ଭିତରେ ଯଦି କିଛି ନହେଲା ବାଧ୍ୟ ହୋଇ ଆମେ ଯେଉଁ ଆମ ପାଖରେ ଯେଉଁ ଅପସନ୍ ଆଭେଲେବୁଲ୍ ଅଛି ଆନ୍ଦୋଳନକୁ ଓହ୍ଲାଇବୁ, ଧାରଣା ଦେବୁ, ଯାହା କରିବା କଥା କରିବୁ। ସମ୍ପାଦକ ବିବାଦ ଯୋଗୁଁ ବଳି ପଡୁଛନ୍ତି ଚାଷୀ, ସୁବିଧା ସହଯୋଗ ବଦଳରେ ମିଳୁଛି ପ୍ରତାରଣା, ଆଉ ସବୁ ଜାଣି ଚୁପ୍ ସରକାର। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।